ଇରାନରେ ଆଉ ଜଣେ 22 ବର୍ଷିଆ ମହିଳାଙ୍କୁ ଆଉ ଯାହା ଆରୋପ ଲଗାଯାଉଛି ଯେ ତାଙ୍କ ସରକାରଙ୍କ ଦ୍ୱାରା ବା ପ୍ରଶାସନ ଦ୍ୱାରା ଆଉ ହତ୍ୟା କରାଯାଇଛି, ଯେ ଏଥିପାଇଁ ଯେ ଇସଲାମ ଧର୍ମରେ ତାଙ୍କର ହିଜାବ ପିନ୍ଧିବା ବାଧ୍ୟତାମୂଳକ ଅଟେ ଆଉ ତାହା ଗୋଟେ ସଭ୍ୟତାର ଚିହ୍ନ ଅଟେ ହିଜାବ। ସେଥିପାଇଁ କି ସେମାନେ ନିଜ ଶରୀରକୁ ଆବୃତ କରି ରଖିବା ଉଚିତ ବା ମସ୍ତକ ଆବରଣ କରିବା ଉଚିତ, ଯାହା କରିନଥିବାରୁ ସେଠାରେ ଏକ ଜଗତର ବିଭିନ୍ନ ବିଷୟକୁ ଦେଖି ଆଉ ନାରୀମାନେ ସ୍ୱାଧୀନତା ନିମନ୍ତେ, ସ୍ୱତନ୍ତ୍ରତା ନିମନ୍ତେ ଆନ୍ଦୋଳନ କରୁଛନ୍ତି ଏବଂ ସେଥି ନିମନ୍ତେ ମସ୍ତକ ଆବରଣ ନ କରି ନିଜର କପଡ଼ା ବା ଆବରଣକୁ ବାହାରେ ଫିଙ୍ଗୁଛନ୍ତି। ଏସବୁ ସକାଶେ ସରକାର ବା ପ୍ରଶାସନିକ ଦୃଷ୍ଟିରୁ ତାଙ୍କର ନିୟମ ଉଲ୍ଲଂଘନ କରାଯାଇଥିବାରୁ ସେମାନଙ୍କୁ ଦଣ୍ଡିତ କରାଯାଇଛି, ଅନେକଙ୍କୁ ଜେଲରେ ପକାଯାଇଛି ଏବଂ ଜଣେ 22 ବର୍ଷିଆ ଝିଅକୁ ଜଣଙ୍କୁ ଆଉ ସରକାରଙ୍କ ଦ୍ୱାରା ତାଡ଼ନା କରାଯାଇଛି, ସେଥିରେ ତାଙ୍କର ମୃତ୍ୟୁ ହୋଇଛି। ସେଇ ବିଷୟ ବର୍ତ୍ତମାନରେ ଚାଲିଛି ଚର୍ଚ୍ଚାରେ। ନମସ୍କାର ବନ୍ଧୁଗଣ, ଖ୍ରୀଷ୍ଟଙ୍କଠାରେ ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଲାଇଟ୍ ଅଫ୍ ଫାୟାରରେ। ଏବଂ ଆଜି ଯେଉଁ ବିଷୟ ଆମେ ଦେଖିବା ତାହା ହେଉଛି ହିଜାବ ବିଷୟରେ ବା ନକାବ ବିଷୟରେ, ଯାହାକି ବର୍ତ୍ତମାନର ଚର୍ଚ୍ଚାର ବିଷୟ ଚାଲିଛି ଏବଂ ଆପଣ ଖବରରେ ମଧ୍ୟ ସେ ବିଷୟକୁ ଦେଖୁଥିବେ। ତେଣୁ ସେ ବିଷୟକୁ ଆଧାର କରି ମୁଁ ବାଇବଲ ଆମମାନଙ୍କୁ କ'ଣ ଶିକ୍ଷା ଦିଏ, ବାକ୍ୟରେ କେଉଁ ବିଷୟ ଆମକୁ ଜାଣିବାକୁ ମିଳେ ଆମ ଖ୍ରୀଷ୍ଟ ସମାଜ ପାଇଁ ବା ନାରୀମାନଙ୍କ ପାଇଁ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ସେଇ ବିଷୟ ଆମେ ଜାଣିବା ଏବଂ ଶିଖିବା। ବାକ୍ୟ ସେ ବିଷୟରେ କ'ଣ କହେ ଆସନ୍ତୁ ଦେଖିବା। ପାଉଲ ଯିଏକି ନୂତନ ନିୟମର ଅନେକ ଅଧିକାଂଶ ପୁସ୍ତକ ସେ ଲେଖିଛନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସେ ସିଧାସଳଖ ରୂପେ ଆଦେଶ ପ୍ରାପ୍ତ ହୋଇଥିଲେ ଏବଂ ତାଙ୍କ ଜୀବନ ସାଉଲରୁ ପାଉଲରେ ପରିବର୍ତ୍ତନ ହୋଇଥିଲା, ତାଙ୍କ ନାମ ବଦଳି ଯାଇଥିଲା ଏବଂ ସେ ହିଁ ଏକ ଉତ୍ତମ ଶିକ୍ଷକ ହୋଇଛନ୍ତି, ଏକ ଆଦର୍ଶ ହୋଇଛନ୍ତି ଆମର ବାଇବଲରେ, ଯାହାକୁ ଆମେ ପ୍ରେରିତମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ବୋଲି ଗଣନା କରୁ ବା ଯାହାଙ୍କର ପ୍ରଭାବ ଅତିଶୟ ଥିଲା। ଆଉ କାରଣ ଯୀଶୁଖ୍ରୀଷ୍ଟଙ୍କର ଅନେକ ଗୂଢ଼ ରହସ୍ୟ ବା ନିଗୂଢ଼ ତତ୍ତ୍ୱ ଯାହା କେବଳ ପାଉଲଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଆଉ ତେବେ ଆମେ 11 ପର୍ବର 1ରୁ ପଢ଼ିବା। ପାଉଲ ଯାହା କରନ୍ଥୀୟ ମଣ୍ଡଳୀକୁ ଲେଖୁଛନ୍ତି ତାଙ୍କର ପ୍ରଥମ ପତ୍ରରେ ଲେଖା ଅଛି, ମୁଁ ଯେପରି ଖ୍ରୀଷ୍ଟଙ୍କ ଅନୁକାରୀ ତୁମ୍ଭେମାନେ ମଧ୍ୟ ସେହିପରି ମୋହର ଅନୁକାରୀ ହୁଅ। ତୁମ୍ଭେମାନେ ଯେ ସମସ୍ତ ବିଷୟରେ ମୋତେ ସ୍ମରଣ କରିଥାଅ ଓ ମୁଁ ତୁମମାନଙ୍କୁ ଯେ ସମସ୍ତ ବିଧି ଦେଉଅଛି ସେହି ସବୁ ପାଳନ କରୁଅଛ, ଏଥିପାଇଁ ମୁଁ ତୁମମାନଙ୍କର ପ୍ରଶଂସା କରୁଅଛି। କିନ୍ତୁ ଖ୍ରୀଷ୍ଟ ଯେ ପ୍ରତ୍ୟେକ ପୁରୁଷର ମସ୍ତକ ସ୍ୱରୂପ ଏବଂ ପୁରୁଷ ଯେ ସ୍ତ୍ରୀର ମସ୍ତକ ସ୍ୱରୂପ ଓ ଈଶ୍ୱର ଯେ ଖ୍ରୀଷ୍ଟଙ୍କର ମସ୍ତକ ସ୍ୱରୂପ, ଏହା ତୁମେମାନେ ଜାଣ ବୋଲି ମୋର ଇଚ୍ଛା। ତେଣୁକରି ଏଠାରେ ଦେଖୁଅଛୁ ବାକ୍ୟରେ ପାଉଲ କହୁଛନ୍ତି ଯେ ନାରୀର ମସ୍ତକ ହେଉଛନ୍ତି ପୁରୁଷ, ପୁରୁଷର ମସ୍ତକ ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଯୀଶୁଖ୍ରୀଷ୍ଟଙ୍କର ମସ୍ତକ ହେଉଛନ୍ତି ସ୍ୱର୍ଗସ୍ଥ ପିତା ବା ଈଶ୍ୱର। ତେଣୁକରି ଏଥି ଏହି ବିଷୟରେ ବର୍ଣ୍ଣନା କରାଯାଉଛି। ଆଗକୁ ଲେଖାଯାଏ, ଯେକୌଣସି ପୁରୁଷ ଆପଣା ମସ୍ତକ ଆଚ୍ଛାଦନ କରି ପ୍ରାର୍ଥନା କରେ କିମ୍ବା ଭାବବାଣୀ କହେ, ସେ ଆପଣା ମସ୍ତକର ଅପମାନ କରେ। ତେବେ ପୁଣି 5 ପଦରେ, କିନ୍ତୁ ଯେକୌଣସି ସ୍ତ୍ରୀ ଆପଣା ମସ୍ତକ ଆଚ୍ଛାଦନ ନ କରି ପ୍ରାର୍ଥନା କରେ କିମ୍ବା ଭାବବାଣୀ କହେ, ସେ ଆପଣା ମସ୍ତକର ଅପମାନ କରେ, ଯେଣୁ ତାହା ତାହାର ମସ୍ତକ ମୁଣ୍ଡନ ହେବା ସଙ୍ଗେ ସମାନ। ମଧ୍ୟ ଆଗକୁ ଆମେ ଦେଖୁ ଏହି ବିଷୟରେ ଯେ ନାରୀକୁ ପୁରୁଷଠାରୁ ଟିକେ ନ୍ୟୁନ ସ୍ତରରେ ରଖାଯାଇଛି ବାଇବଲ ଅନୁସାରେ। କାରଣ ପ୍ରଥମେ ପୁରୁଷକୁ ଈଶ୍ୱର ନିର୍ମାଣ କଲେ, ତାପରେ ନିଜର ଆତ୍ମା, ନିଜର ପ୍ରାଣ, ନିଜ ଜୀବନ ସେ ଢାଳିଦେଲେ ପୁରୁଷ ମଧ୍ୟରେ ବା ମନୁଷ୍ୟ ମଧ୍ୟରେ ଏବଂ ପର ମୁହୂର୍ତ୍ତରେ ଆଉ ତାଙ୍କର ସହଧର୍ମିଣୀ ରୂପେ ଆଉ ହବାଙ୍କୁ ଦେଇଥିଲେ ବା ନାରୀକୁ ଦେଇଥିଲେ। ତେଣୁ କରିକି ଏ ବାକ୍ୟରେ ଲେଖାଯାଏ, ଯଦି ଆମେ ଦେଖୁ 8 ପଦରେ 7ରୁ ଆମେ ଯଦି ପଢ଼ିବା, ପୁରୁଷ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଓ ଗୌରବ ସ୍ୱରୂପ ହେବାରୁ ପ୍ରକୃତରେ ତାର ମସ୍ତକ ଆଚ୍ଛାଦନ କରିବା ଉଚିତ ନୁହେଁ। 10 ପଦରେ ପୁଣି ଥରେ ପଢ଼ିବାକୁ ଚାହିଁବି, ଏଥିପାଇଁ ଦୂତମାନଙ୍କ ସକାଶେ ସ୍ତ୍ରୀର ଆପଣା ମସ୍ତକରେ ଅଧୀନତାର ଚିହ୍ନ ଗ୍ରହଣ କରିବା ଉଚିତ ବା ଘେନିବା ଉଚିତ। ଆଉ ମଧ୍ୟ ବିଭିନ୍ନ ବାକ୍ୟରେ ଲେଖା, ସ୍ତ୍ରୀମାନଙ୍କର ମଧ୍ୟ ମଣ୍ଡଳୀରେ ଆଉ ଉଚ୍ଚ ସ୍ୱରରେ କହିବାକୁ ନିଷେଧ କରାଯାଇଛି, ଆଉ ଲିଡ଼ର ହେବା ପାଇଁ ନିଷେଧ କରାଯାଇଛି। ତେଣୁ ଏ ବିଷୟରେ ଯଦି ଆମେ ଚିନ୍ତା କରୁ ଆଉ ତାହାର ସ୍ପଷ୍ଟତା ଜାଣିବା ପାଇଁ ଆସନ୍ତୁ ଆଗକୁ ଦେଖିବା। 12 ପଦରେ ଲେଖାଯାଏ, ପୁରୁଷ ମଧ୍ୟ ସେହିପରି ସ୍ତ୍ରୀ ଦ୍ୱାରା ଉତ୍ପନ୍ନ, କିନ୍ତୁ ସମସ୍ତ ବିଷୟ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ। ଆଉ ମଧ୍ୟ ପାଉଲ 13 ପଦରେ କହୁଛନ୍ତି, ତୁମେମାନେ ନିଜେ ନିଜେ ବିଚାର କର, ମସ୍ତକ ଆଚ୍ଛାଦନ ନ କରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସ୍ତ୍ରୀ ପକ୍ଷରେ କ'ଣ ଉପଯୁକ୍ତ? ପ୍ରକୃତି ନିଜେ କି ତୁମମାନଙ୍କୁ ଶିକ୍ଷା ଦିଏ ନାହିଁ ଯେ ପୁରୁଷ କି ଦୀର୍ଘ କେଶ ରଖିଲେ ତା ପକ୍ଷରେ ତାହା ଅପମାନଜନକ, କିନ୍ତୁ ସ୍ତ୍ରୀ ଦୀର୍ଘ କେଶ ରଖିଲେ ତା ପକ୍ଷରେ ତାହା ଗୌରବଜନକ, କାରଣ ଆବରଣ ସ୍ୱରୂପେ ତାର କେଶ ତାହାକୁ ଦିଆଯାଇଅଛି। ବା ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁ। ବିଭିନ୍ନ ପ୍ରକାର ବାକ୍ୟ ଆମେ ଓଲଟେଇବା ବାଇବଲରେ ଯଦି, ଆଉ ବିଭିନ୍ନ ସ୍ଥାନରେ ଲେଖା ହେଇଛି ଆଉ ନାରୀମାନଙ୍କର ସଭ୍ୟତାପୂର୍ଣ୍ଣ ବସ୍ତ୍ର ପିନ୍ଧିବା ନିମନ୍ତେ ବା ଶରୀର ସମ୍ପୂର୍ଣ୍ଣ ଘୋଡ଼ାଇ ରଖିବା ନିମନ୍ତେ, ବା ଏଥିପାଇଁ ଯେ ବାକ୍ୟ ଅନୁଯାୟୀ ଯେ ନାରୀମାନଙ୍କ ଦ୍ୱାରା ବା ତାଙ୍କର ସୌନ୍ଦର୍ଯ୍ୟ ଦ୍ୱାରା, ସୌନ୍ଦର୍ଯ୍ୟଜନିତ କେଶ ଦ୍ୱାରା ଆଉ ଦୁଷ୍ଟାତ୍ମାର ପ୍ରଭାବ ତାଙ୍କ ଦେଇ କାର୍ଯ୍ୟ କରେ ଅନ୍ୟମାନଙ୍କ ଉପରେ, ସେଥିପାଇଁ ଏଇ ବିଷୟକୁ ସବୁ କୁହାଯାଇଛି। କିନ୍ତୁ ଏଠାରେ ବୁଝେଇ ଦେବା ପାଇଁ ଚାହିଁବି ଆପଣଙ୍କୁ ଯେ ଆମେମାନେ ଆତ୍ମିକତାରେ ଗୁରୁତ୍ୱ ଦେଉଛୁ। ବାକ୍ୟ ବାରମ୍ବାର ଆମକୁ କହୁଛି ଆତ୍ମିକତା ଉପରେ ଗୁରୁତ୍ୱ ଦେବା ନିମନ୍ତେ, ଜାଗତିକତା ଉପରେ ନୁହେଁ ବା ଶାରୀରିକ ବିଷୟ ଉପରେ ନୁହେଁ। ତେଣୁ ଯଦି ଆମେ ଶାରୀରିକ ରୂପେ ଚିନ୍ତା କରୁ, ସମାଜ ପ୍ରଥା ପରମ୍ପରା ହିସାବରେ ଚିନ୍ତା କରୁ, ତେବେ ନାରୀ ଏ ବିଷୟରେ ସ୍ୱାଧୀନ ନୁହନ୍ତି। ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଆଉ ଅଧୀନସ୍ଥ ରହିବାକୁ ପଡ଼ିବ ସମାଜରେ ପୁରୁଷମାନଙ୍କର ଅଧୀନରେ। କିନ୍ତୁ ଯଦି ଆମେ ଗାଲାତୀୟ ପୁସ୍ତକ ଦେଖୁ, ଗାଲାତୀୟ 3 ପର୍ବର 25 ପର୍ବରୁ ଯଦି ଦେଖିବା ଆମେ, ସେଠାରେ ଏପରି ଲେଖାଯାଏ, କିନ୍ତୁ ଏବେ କେହି ବିଶ୍ୱାସ ଉପସ୍ଥିତ ହେଲା ପରେ ଆମ୍ଭେମାନେ ଆଉ ସେହି ଶିକ୍ଷକର ଅଧୀନରେ ନୋହୁଁ, କାରଣ ତୁମ୍ଭେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଅଛ। ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ତେଣୁ 28 ପଦରେ ଲେଖାଯାଏ, ଯିହୁଦୀ କି ଗ୍ରୀକ୍, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭାବ ନାହିଁ, ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ତୁମେମାନେ ଏକ ଅଟ। ଏତେ ନିଷ୍ଠୁର ନୁହେଁ ଈଶ୍ୱରଙ୍କର ବାକ୍ୟ, ବା କେତେଟା ଜାଗାରେ ଅନେକଙ୍କ ମଧ୍ୟରେ ଏହି ବାକ୍ୟ ମୁଁ ଶୁଣୁଅଛି, ଆଉ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ମୁଁ ଦେଖୁଥିଲି, ଆଉ ସେଥିରେ ତାହାର ଅର୍ଥକୁ ପୁରା ଆକ୍ଷରିକ ରୂପେ କୁହାଯାଇଛି ଯେ ନାରୀମାନେ ପୁରୁଷମାନଙ୍କ ଠାରୁ ଟିକେ ନ୍ୟୁନ ଅଟନ୍ତି ଏବଂ ସେମାନେ ନିଜକୁ ସ୍ୱତନ୍ତ୍ର କରିବା ସମ୍ପୂର୍ଣ୍ଣ ରୂପେ ଉଚିତ ନୁହେଁ। କିନ୍ତୁ ବର୍ତ୍ତମାନର ସମାଜକୁ ଦେଖନ୍ତୁ, ଆଉ ପାଉଲ କହୁଥିବା ସେ ପୁରାତନ ସମାଜକୁ ଦେଖନ୍ତୁ, କେତେ ପ୍ରଭେଦ ଅଛି। ବର୍ତ୍ତମାନ ସମାଜରେ ଆପଣ ଯେଉଁ ପ୍ରକାର ପରିବେଶ ପରିସ୍ଥିତି ଅଛି, ସେଥିମଧ୍ୟରେ ଆପଣ ସମସ୍ତ ମଣିଷ, ପୁରୁଷ ହେଉ ବା ନାରୀ, କାହାର ମନକୁ ଆପଣ ନିୟନ୍ତ୍ରିତ କରି ରଖିପାରିବେ ନାହିଁ। ଆଉ ଏହା କେବଳ ଈଶ୍ୱରଙ୍କ ଦ୍ୱାରା ହିଁ ସମ୍ଭବ। କିନ୍ତୁ ଯାହା ବାକ୍ୟରେ ଲେଖାଯାଏ, ଗ୍ରୀକ୍ କି ଯିହୁଦୀ, ପୁରୁଷ ବା ସ୍ତ୍ରୀ, ସମସ୍ତେ ଈଶ୍ୱରଙ୍କ ଠାରେ ଏକ ଅଟନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ଏହା ବାଧ୍ୟତାମୂଳକ ଅଟେ, ବାକ୍ୟରେ ଲେଖା ଅଛି ବୋଲି କେତେଜଣ ଦେଖାନ୍ତି ଆଉ ଶିକ୍ଷା ଦିଅନ୍ତି ଅନ୍ୟମାନଙ୍କୁ, ସେହି ଅନୁସାରେ ଚିନ୍ତା କରନ୍ତୁ। ଆଉ ହଠାତ୍ ଯଦି ବିପଦ ଘଟେ, ହଠାତ୍ ଯଦି କୌଣସି ଦୁର୍ଘଟଣା ଘଟେ, ସେ ପରିସ୍ଥିତିରେ ଜଣେ ନାରୀ ନିଶ୍ଚିତ ରୂପେ ପ୍ରାର୍ଥନା କରିବା ତାର ଉଚିତ, କାରଣ ବାକ୍ୟ ତ କହେ ନିରନ୍ତର ପ୍ରାର୍ଥନା କର ବୋଲି। ତେଣୁ ବିପଦ ସମୟରେ ଧନ୍ୟବାଦ ଦେଇ ସବୁ ଅବସ୍ଥାରେ ପ୍ରାର୍ଥନା କରିବା ପାଇଁ ବାକ୍ୟ କହେ। ତେଣୁ ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ରହି ପୁରୁଷ ବା ନାରୀ ସମସ୍ତେ ଏକ ଅଟୁ ବା ସମସ୍ତେ ଈଶ୍ୱରଙ୍କ ସନ୍ତାନ ଅଟୁ, ଯେତେବେଳେ ହଠାତ୍ ଦୁର୍ଘଟଣା ପରିସ୍ଥିତି ହେବ, ସେତେବେଳେ ଜଣେ ନାରୀ ଯେତେବେଳେ ପ୍ରାର୍ଥନା କରିବାକୁ ଚାହେଁ ଆଉ ତା ପାଖରେ ଆବରଣ ନଥିବ, ସେ କେଉଁଠୁ ଆଣିବ ଆବରଣ? ଯଦି ସେ ଆବରଣ ନ ଆଣିପାରିବ, ତାର ପ୍ରାର୍ଥନା କରିବା ଉଚିତ ନୁହେଁ। କାରଣ ବାକ୍ୟରେ ସିଧାସଳଖ ରୂପେ ଲେଖା ହେଇଛି ପ୍ରଥମ କରିନ୍ଥୀୟ 11 ପର୍ବରେ ଯେ ଯଦି ସେ ମୁଣ୍ଡରେ ଆବରଣ ନ ପକାଉଛି, ତେବେ ତାର ମୁଣ୍ଡନ କରିନେବା ଦରକାର, ଅର୍ଥାତ୍ କେଶ କାଟି ନେବା ଦରକାର। କେଶ କାଟି ନେବା ଅର୍ଥାତ୍ ସେ ଆଉ ଆବରଣ ନ ରଖୁ। ଯଦି ସେ ନ ଘୋଡ଼ାଇ ମସ୍ତକକୁ ଆବରଣ ନ କରିକି ଆଉ ସେ ପ୍ରାର୍ଥନା ଯଦି କରି ନପାରେ ଜଣେ ନାରୀ, ତେଣୁକରି ସେ ବିଷୟ ଦେଖିବାକୁ ଗଲେ ଯେଉଁ ଲେଖା ହେଇଛି ଆବରଣ ବା ହିଜାବ ଲେଖା ହେଇଛି, ଯାହା ମଧ୍ୟ ଆଉ ଇଂରାଜୀରେ ତାହାକୁ କୁହାଯାଏ ଭେଲ୍, ବା ଆକ୍ଷରିକ ଅର୍ଥ ସିଧାସଳଖ ରୂପେ ତାହାକୁ କୁହାଯାଏ ପର୍ଦ୍ଦା ବା ଘୋଡ଼ଣୀ। ଆଉ ସେତିକି ନାରୀମାନଙ୍କୁ କୁହାହେଉଛି କରିବା ନିମନ୍ତେ। ତେଣୁ ଅତିଶୟ ଯେତେବେଳେ ଗମ୍ଭୀର ପରିସ୍ଥିତି ପଡ଼ିବ, ହଠାତ୍ ବିପଦ ଉପୁଜିବ, ସେତେବେଳେ ଯଦି ପାଖରେ କିଛି ନଥିବ ଘୋଡ଼େଇବାକୁ, ବା ଆକ୍ସିଡେଣ୍ଟ ସମୟରେ, ଦୁର୍ଘଟଣା ସମୟରେ କିଛି ପାଖରେ ନଥିବ, ତାହେଲେ ଜଣେ ନାରୀ ତ ପ୍ରାର୍ଥନା କରିବା ଉଚିତ ନୁହଁ, ସେ ମରିଯିବା ଉଚିତ। କ'ଣ ଏହା ସମ୍ଭବ କି? ନିଶ୍ଚିତ ରୂପେ ସେ ପ୍ରାର୍ଥନା କରିବା ଉଚିତ। ଆଉ ଯଦି ସେ ବସ୍ତ୍ର ତା ପାଖରେ ବା କୌଣସି ଘୋଡ଼ଣୀ ସେ ସମୟରେ ତାଙ୍କ ପାଖରେ ନଥାଏ, ତେବେ ସେ ପ୍ରାର୍ଥନା ତଥାପି କରିପାରିବ। ତେଣୁ ବନ୍ଧୁଗଣ, ଯେମିତି ପାଉଲ କହୁଛନ୍ତି ଆମକୁ ସେଇ 11 ପର୍ବରେ ଆଗକୁ ଆମେ ଦେଖୁ ଶେଷରେ ଯେ ଆବରଣ ସ୍ୱରୂପେ ନାରୀକୁ ତାହାର ମସ୍ତକର କେଶ ଦିଆଯାଇଛି। ସେ କେଶ ହେଉଛି ନାରୀର ଆବରଣ, କେଶ ହେଉଛି ନାରୀର ମସ୍ତକର ଆବରଣ। ତେଣୁ ସେ ଯଦି ମସ୍ତକକୁ ବା କେଶ ରଖେ, ସିଧାସଳଖ ବୁଝେଇବା ନିମନ୍ତେ ପାଉଲ କହୁଛନ୍ତି ଯେ ପୁରୁଷମାନେ ଲମ୍ବା କେଶ ନ ରଖନ୍ତୁ, ଜଣାପଡ଼ନ୍ତୁ ଯେ ସେମାନେ ପୁରୁଷ ବୋଲି। ଆଉ ସ୍ତ୍ରୀମାନେ ଲମ୍ବା କେଶ ରଖନ୍ତୁ, ଜଣାପଡ଼ନ୍ତୁ ଯେ ସେମାନେ ସ୍ତ୍ରୀ ବୋଲି। ପୁରୁଷମାନେ ନିଜକୁ ସ୍ତ୍ରୀମାନଙ୍କ ଭଳି ନ ସଜାନ୍ତୁ, ସ୍ତ୍ରୀମାନେ ନିଜକୁ ପୁରୁଷମାନଙ୍କ ଭଳିଆ ନ ସଜାନ୍ତୁ, ବରଂ ସବୁ ବିଷୟରେ ସଭ୍ୟତାପୂର୍ଣ୍ଣ ବ୍ୟବହାର ରଖନ୍ତୁ, ସଭ୍ୟପୂର୍ଣ୍ଣ ବସ୍ତ୍ର ପରିଧାନ କରନ୍ତୁ। ଏବଂ ଯେମିତିକି ଖ୍ରୀଷ୍ଟ ସମାଜରେ ଆତ୍ମିକ ଜଗତରେ ମଧ୍ୟ ଅନ୍ୟମାନଙ୍କ ଦୃଷ୍ଟିରେ ଯେମିତି ବାକ୍ୟମାନଙ୍କୁ କହେ, ପରସ୍ପରକୁ ଭାଇ ଏବଂ ଭଉଣୀ ବୋଲି ସମ୍ବୋଧନ କର, ଈଶ୍ୱରଙ୍କ ସନ୍ତାନ ରୂପେ ନିଜକୁ ଆମେ ସମସ୍ତେ ସାଧୁ ବୋଲି ଗଣନା କରି ଈଶ୍ୱରଙ୍କ ଧାର୍ମିକତା ଅନୁଯାୟୀ ନିଜ ଜୀବନ ବିତାଇ ପାରିବା ବନ୍ଧୁଗଣ। ତେଣୁ ଏହି ବିଷୟକୁ ଆମର ବୁଝିବା ନିହାତି ଦରକାର ଯେ ଏଠାରେ କୌଣସି ବସ୍ତ୍ର ବା ଘୋଡ଼ଣୀ ବିଷୟରେ କୁହାଯାଉନି, କିନ୍ତୁ କେଶ ବିଷୟରେ କୁହାଯାଉଛି। ଜଣେ ନାରୀ ଲମ୍ବା କେଶ ରଖିବା ଉଚିତ, ତାହା ହିଁ ତା'ର ଆବରଣ। ତେଣୁକରି ନିଶ୍ଚିତ ରୂପେ ଆପଣ ଦେଖିଥିବେ ଭବିଷ୍ୟବାଣୀ ଆଜି କରୁଛନ୍ତି ନାରୀମାନେ, ଖ୍ରୀଷ୍ଟଙ୍କ ଠାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଉଛନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହେଉଛନ୍ତି ଏବଂ ଭବିଷ୍ୟବାଣୀ କରୁଛନ୍ତି ଏବଂ ଆଶ୍ଚର୍ଯ୍ୟକର୍ମ ମଧ୍ୟ ହେଉଛି ଏବଂ ବିଭିନ୍ନ ପ୍ରକାର ପ୍ରଚାର କାର୍ଯ୍ୟରେ ଲିପ୍ତ ଅଛନ୍ତି। ତେବେ ନିଶ୍ଚିତ ରୂପେ ସେସବୁ ବନ୍ଦ ହେଇଯିବା କଥା ଆପେ ଆପେ, କିନ୍ତୁ ତାହା ବନ୍ଦ ହେଇନାହିଁ। କାରଣ ଈଶ୍ୱରଙ୍କର ଇଚ୍ଛା ଯାହା ବାକ୍ୟ କହେ, ସମସ୍ତେ ବର୍ତ୍ତମାନ ସମାନ। ତେଣୁ ଏ ବିଷୟକୁ ଆମେ ବୁଝିବା ବନ୍ଧୁଗଣ। ତେଣୁକରି ଆମ ସମାଜରେ, ଆମ ଖ୍ରୀଷ୍ଟ ବିଶ୍ୱାସରେ ଆଉ ଆମେ ନିଜକୁ ସଭ୍ୟତାପୂର୍ଣ୍ଣ ରଖିବା ନିଶ୍ଚିତ ଉଚିତ ନାରୀମାନେ, ଏବଂ ନିଜକୁ ସଭ୍ୟପୂର୍ଣ୍ଣ ବସ୍ତ୍ର ପରିଧାନ କରିବା ଉଚିତ ଏବଂ ସୁନା ଗହଣା ଏବଂ ଅନ୍ୟାନ୍ୟ ସାଜସଜା ଜିନିଷ ଠାରୁ ନିଜକୁ ଦୂରରେ ରଖି ଆଉ ସାଧା ସିଧା ଜୀବନ ବିତାଇବା ଉଚିତ। ଏବଂ ଆବରଣ ନିଜର ରଖ ଯଦି ଭଲ, ସମାଜରେ ଲୋକମାନଙ୍କ ଗହଣରେ ପ୍ରାର୍ଥନା କଲାବେଳେ ଯଦି ଭଲ, ଆଉ ଯଦି ନାହିଁ ତଥାପି ଭଲ। ଏ ବିଷୟକୁ ଅଧିକ ଗୁରୁତ୍ୱ ନ ଦେଇ ବରଂ ଆମେ ଆତ୍ମିକତାରେ ଗୁରୁତ୍ୱ ଦେବା ବା ଈଶ୍ୱରଙ୍କ ବାକ୍ୟରେ ଗୁରୁତ୍ୱ ଦେବା ଆଉ ଖ୍ରୀଷ୍ଟଙ୍କୁ ଅନୁସରଣ କରିବା ବନ୍ଧୁଗଣ। ତେଣୁ ଆମମାନଙ୍କ ହୃଦୟ, ମନ, ଆତ୍ମା, ପ୍ରାଣ, ଶରୀର ସମ୍ପୂର୍ଣ୍ଣ ରୂପେ ଖ୍ରୀଷ୍ଟଙ୍କ ଠାରେ ଆଉ ପବିତ୍ର ଥାଉ, ଶୁଦ୍ଧ ଥାଉ। କାରଣ ସେସବୁ ବିଷୟ ହିଁ ପାଇବା ନିମନ୍ତେ ଖ୍ରୀଷ୍ଟ ପୁନର୍ବାର ଦ୍ୱିତୀୟ ଆଗମନ କରିବେ, ସେତେବେଳେ ଆମେ ସେଥି ନିମନ୍ତେ ଆତ୍ମିକ ରୂପେ ପ୍ରସ୍ତୁତ ରହିବା। ଧନ୍ୟବାଦ ବନ୍ଧୁଗଣ, ଏହି ଭିଡ଼ିଓ ଆପଣ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ।